ରାତିରେ କଥା ହୋଇଥିଲେ ପରିବାର ଲୋକେ ଝିଅର ଭଲମନ୍ଦ ପଚାରି ବୁଝିଥିଲେ ମାତ୍ର ଅଧ ରାତିରେ ଆସିଥିବା ଫୋନ୍ କଲ୍ ସେମାନଙ୍କ ପାଦ ତଳୁ ମାଟି ଖସାଇ ଯାଇଥିଲା ସକାଳେ ହଷ୍ଟେଲରେ ପହଞ୍ଚି ଝିଅର ଝୁଲନ୍ତା ମୃତଦେହ ଦେଖିବାକୁ ପାଇଥିଲେ ଝିଅ ଆଉ ନଥିବା କଥାକୁ ବିଶ୍ୱାସ କରିପାରିନଥିଲେ ବାପା ମା ମୁଣ୍ଡ ପିଟି କାନ୍ଦୁଛନ୍ତି ବାପା ମା ମୃତା ଛାତ୍ରୀ ଜଣକ ହେଲେ ପୁରୀ କୃଷ୍ଣପ୍ରସାଦ ଅଞ୍ଚଳର ଋତୁପୂର୍ଣ୍ଣା ଦାସ ବୟସ 19 ବର୍ଷ ସେ ରୋନାଲ୍ଡ ଫାର୍ମାସି କଲେଜରେ ଇ ଫାର୍ମାର ଦ୍ୱିତୀୟ ବର୍ଷ ଛାତ୍ରୀ ଥିଲେ ହେଲେ ରହି ପାଠ ପଢ଼ୁଥିଲେ ଗତକାଲି ବିଳମ୍ବିତ ରାତିରେ ହଷ୍ଟେଲ ୱାର୍ଡେନ୍ ପରିବାର ଲୋକଙ୍କୁ ଫୋନ୍ କରି ଅସୁସ୍ଥ ଥିବା କହିଥିଲେ ପରିବାର ଲୋକେ ସକାଳୁ ହଷ୍ଟେଲ ପହଞ୍ଚି ଝିଅର ଝୁଲନ୍ତା ମୃତଦେହ ଦେଖିଥିଲେ ତେବେ ଝିଅର ମୃତ୍ୟୁ କିପରି ହେଲା ଏହା ଆତ୍ମହତ୍ୟା ନା ହତ୍ୟା କିଛି ଜାଣିନଥିବା ପରିବାର ଲୋକେ କହିଛନ୍ତି ସେମାନେ ଦେଇଥିବା ସୂଚନା ଅନୁଯାୟୀ କିଛି ଦିନ ହେଲା ଜଣେ ଯୁବକ ସେମାନଙ୍କୁ ଫୋନ୍ କରି ବିଭିନ୍ନ ଧମକ ଚମକ ଦେଉଥିଲେ ଉକ୍ତ ଯୁବକ ହିଁ ଗତ ରାତିରେ ହଷ୍ଟେଲ ୱାର୍ଡେନ୍ଙ୍କୁ ଫୋନ୍ କରି ଋତୁପୂର୍ଣ୍ଣା ଅସୁସ୍ଥ ଥିବା ସେଠାକୁ ଯାଇ ଦେଖିବାକୁ କହିଥିଲେ ଏହାପରେ ୱାର୍ଡେନ୍ ପହଞ୍ଚି ଯୁବତୀଙ୍କୁ ଝୁଲନ୍ତା ଅବସ୍ଥାରେ ଦେଖିଥିବା ସେମାନଙ୍କୁ କହିଥିଲେ ଉକ୍ତ ଯୁବକ କିଏ ଓ ଝିଅ ସହ ତାଙ୍କର କି ସମ୍ପର୍କ ଥିଲା ସେ ନେଇ ପରିବାର ଲୋକେ କିଛି ଜାଣିନଥିବା କହିଛନ୍ତି ତେବେ ପୁଲିସ ଘଟଣାର ଯାଞ୍ଚ କରି ଅଭିଯୁକ୍ତକୁ ଖୋଜି ବାହାର କରିବାକୁ ସେମାନେ ଦାବି କରିଛନ୍ତି ବ୍ରହ୍ମପୁରରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ ଟାଇମ୍ସ ଓଡ଼ିଆ ହଷ୍ଟେଲ କରିଛନ୍ତି ପିଲାଙ୍କୁ ସୁରକ୍ଷା ଦେଇ ରାତିରୁ ରାତି ଯେ ଜଗିକି ରଖି ପାରିଲେନି ଦେଖିଲେ ଗୋଟେ ରୁମ୍ରେ ଗୋଟିଏ ଛୁଆ ଅଛି ଆଉ ପିଲା ନାହିଁ ଆଜି ଭଲ ହଉଛି ମନ୍ଦ ହଉଛି ତା ପାଖକୁ ଅନ୍ୟ ଛୁଆକୁ ଛାଡ଼ିବେନି କି ନିଜେ ଯାଇ ରହିବେନି ୱାର୍ଡେ ନ ଆଗରୁ ଜଣେ ଧମକେଇକି କୁହେ ତୋ ପିଲାକୁ ଉଡେଇ ଦେବି ତୋ ପିଲାକୁ ରଖିବିନି କରିବିନି ଧରିବିନି ସିଏ ଦଉଥିଲା ତମ ଝିଅକୁ ମୁଁ ବାହାହେବି ମୁଁ କହିଲି ମୁଁ ତମକୁ ମୋ ଝିଅକୁ ଦେଇପାରିବିନି ସିଏ ଏମିତି ଭାବ ସୀମାନ୍ତରେ ସମ୍ପର୍କୀୟ ହେଲେ ଆମେ ସେୟା ଆଗକୁ କରୁନୁ ସିଏ କଲେଜ ପିଲାଙ୍କୁ ଆଗକୁ କରିକି ମୋ ପିଲାକୁ ମାରିଛି କଣ ଚାହୁଁଛି ସିଏ କଲେଜ ପିଲାଙ୍କୁ ମେଳେଇକି ମୋ ପିଲାକୁ ଟ୍ରାନ୍ସଫର କରିକି ରୁମ୍ରେ କିଏ ନାହାନ୍ତି ମାରିଛି ମୋ ପିଲା ଯେମିତି ମଲା ମୁଁ ଚାହେଁ ସେମିତି ମିଡ଼ିଆ ପୋଲିସ ତାକୁ ଧରିକି ମାରି ମରାଯାଉ ମୋ ପିଲାର ତ ଜୀବନ ଗଲା ତା ଜୀବନ ରହିକି ମୋତେ କ'ଣ କରିବ ମୋର ସୁନା ସଂସାର ଭାସିଗଲା।